ବ୍ୟାସକବି ସାହିତ୍ୟ ସଂସଦ କବି କରେ ବୋଲି ଆଗରୁ ପ୍ରବାଦ ଅଛି। ତେଣୁ ଯେତେବେଳେ ନୂଆ ନୂଆ ସଂସଦ ହେଇଥିଲା ସେତେବେଳେ ସାର୍ ଲେଖିଲେ କବିତା ଅଭିରାମ ସାର୍, କିନ୍ତୁ ଅଚ୍ୟୁତ ସାର୍ କହିଲେ ବ୍ୟାସକବି ସାହିତ୍ୟ ସଂସଦ ଅଭିରାମ ସାର୍ଙ୍କୁ କବି କରିଦେଲା। ସେଇ ଯେଉଁ ଧାରା ଆଜି ବି ଚାଲିଛି। ଆମର ସଂସଦ ତରଫରୁ କବିମାନଙ୍କର ଯେଉଁ ସୃଷ୍ଟି ଚାଲିଛି ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବହୁତ ଖୁସି ବି ଲାଗେ। ମୋ ହାତରେ କବିତା ନାହିଁ, ଏ ଯେଉଁ କବିତା ଅସମ୍ପୂର୍ଣ୍ଣ କବିତା ମୋର ଖାତାରୁ ମାତ୍ର କେହି ପଦ ପଢ଼ୁଛି। ନୂଆବର୍ଷ ଉପରେ କବିତା ଗୋଟେ କ୍ଲାସ୍ରେ ଡାକି ଦେଇଥିଲି, ଛୁଆ ଲେଖିଥିଲେ କଲେକ୍ସନ୍ ହେଇଛି। ନୂଆବର୍ଷ ଆସିଲେ ମୋ ହୃଦୟ ଫାଟି ପଡ଼େ ନା ମରଣ ସୁଖରେ, ବୃଦ୍ଧି ହୋଇ ଯାଏନି ନିଶ୍ୱାସ, ସ୍ଥିର ହୋଇ ଯାଏନି ପବନ, ବାନ୍ଧି ହୋଇ ଯାଏନି ବିଶ୍ୱାସ। ବାରମ୍ବାର ଆସେ ଦୀର୍ଘଶ୍ୱାସ, ନୂଆବର୍ଷ ତମେ କେମିତି ଆସୁଛ ଆସ। ମୋ ଭିତରେ ବାହାରେ ବର୍ଷା, ଅଦିନିଆ ଝଡ଼ର ତାଣ୍ଡବ, ମେଘମୁକ୍ତ ଆକାଶରୁ ଖସି ପଡ଼େ ମୁକ୍ତା, ଖସି ପଡ଼େ ଅର୍ଜୁନଙ୍କ ହାତରୁ ଗାଣ୍ଡିବ। ନୂଆବର୍ଷ ତମେ କେମିତି ଆସୁଛ ଆସ। ଡହ ଡହ ରଡ଼ନିଆରେ ଜଳି ପଡ଼ି ଯାଉଥିବା ମୋ ନିୟତିଆ ଭାଗ୍ୟରେ, ନା କି ଉକୁଲି ଦୁର୍ବାସାର ତୀବ୍ର ଅଭିଶାପରେ ଛାରଖାର ହୋଇଯାଉଥିବା ମଣିଷ, ନୂଆବର୍ଷ ତମେ କେମିତି ଆସୁଛ ଆସ। ନୂଆବର୍ଷ ଆସିଲେ ମୋ ଦେଶର କ୍ୟାଲେଣ୍ଡରର ପୃଷ୍ଠା ବଦଳି ଯାଏନି ଧୋକେ ପି ଦଣ୍ଡେନି ମଣିଷର ଭାଗ୍ୟ। ବରଂ ନୂଆବର୍ଷ ଉଷୁମ କରାଏ ରାଜନୀତିର ଲଙ୍କା ଧୂଆଁ। ପୋଷ୍ଟର ବ୍ୟାନରରେ ଭର୍ତ୍ତି ହୁଏ ଗାଁ ମନ୍ଦିର, ବରଗଛ, ସ୍କୁଲ କାନ୍ଥ, ଛକ ବଜାର, ପଞ୍ଚାୟତ ନିର୍ବାଚନ ଇସ୍ତାହାର। ନୂଆବର୍ଷ ଆସିଲେ ପ୍ରେମରେ ଫୋଟେ ନା ଫୁଲ ସ୍ୱରରେ, ପ୍ରେମରେ ଫୋଟେ ନା ଫୁଲ ସ୍ୱପ୍ନରେ ଓଡ଼େ ନା ଝୋଳ। ଦିଏନି ମୋ କବିତାର ମନ। ନୂଆବର୍ଷ ମୋ ପାଇଁ ନିହାତି ଗୋଟେ ସାଧାରଣ କଥା, ଯେପରି ମୋ ଅଭାବୀ ସଂସାରର ତେଣୁ, ଯେପରି ମୋ ନିରୁତ ଭାଗ୍ୟର ଯଶଗୁଣ, ଯେପରି ମୋ ଆଖିର ଶ୍ରାବଣ। ନୂଆବର୍ଷ ପ୍ରତିଥର ଏମିତି ଆସେ ଶୀତରେ ଗୀତରେ, ମଜାରେ ମସ୍ତିରେ, ପିକନିକ୍ ଭୋଜି ଭାତରେ। ନୂଆବର୍ଷ ଆସିଲେ ଛାନିଆ ହୁଏନି କରୋନା, ଡରିଯାଏନି ଯନ୍ତ୍ରଣା, ବନ୍ଦ ହୁଏନି ଲାଞ୍ଛନା, ଲିଭେଇ ଯାଏନି ବ୍ୟଥା ଆଉ ଯନ୍ତ୍ରଣା। ସମସ୍ତଙ୍କୁ